ଜାଣିଛୁ ଗୁଲୁ ଆର ସାହି ଆମ ସାଙ୍ଗ କୁଲୁ ନୁହଁ ଆଉ ସେ ସ୍କୁଲକୁ ଆସିବନିଲେ। ଆରେ କଣ ପାଇଁ? ତା ଦେହ ଭଲ ନାହିଁଲେ। ତାହେଲେ ଦିଟାଙ୍କ କିଡନୀ ଖରାପ ହେଇଯାଇଛି ଆଉ ତାଙ୍କ ପାଖରେ ପଇସା ନାହିଁ ବୋଲି ତା ବାପା ଖାଲି କାନ୍ଦୁଛି। କଣ କରିବା ତାହେଲେ ଆମ ସାଙ୍ଗକୁ କେମିତି ବଞ୍ଚେଇବା? ଏଇ ଧାଙ୍ଗ ଧାଙ୍ଗ ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଦୁଟି ଯିବେ। ତାହେଲେ କଣ କହୁନୁ? ଆରେ କଣ? ଆରେ କାକା କାକା ଆମ ସ୍କୁଲରେ ନ ଗଣେଶ ଠାକୁର କ୍ଷୀର ପିଉଛନ୍ତି। अरे चलो चलो सब स्कूल को जीवा चलो चलो। हाँ चलो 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 चलो। सତରେ गणेश प्रभु ମୋ ହାତରୁ କ୍ଷୀର ପିଲେ। ଜୟ ପ୍ରଭୁ ଗଣେଶଙ୍କର ଜୟ ପ୍ରଭୁ ଗଣେଶଙ୍କର ଜୟ। ଦେଖିଲେ ତ ମୁଁ କଣ ମିଛ କହୁଥିଲି? ଦେଖ ଦେଖ ଏଥର ପଇସା ଦିଅ ଯାଅ। ଆରେ ଧଣ୍ଡ ତୁ ବହୁତ ସମୟ ହେଲାଣି କ୍ଷୀର ପିଇଲୁଣି। ଆରେ ମତେ ଟିକେ ଛାଡେ ମୁଁ ବି ଟିକେ ପିଏ। ଆଉ ଆଲେ ତୁ ତ ପ୍ରଥମରୁ କହିଥିଲୁ କ୍ଷୀର ପିଇବା ଦାୟିତ୍ୱ ମୋର ଆଉ ପଇସା କଲେକ୍ସନ ଦାୟିତ୍ୱ କରିବା ତୋର। ତୁ ତ ସେଠି ପଇସା କଲେକ୍ସନ କର ମୁଁ ଛାଡ଼ିବିନି। ହଉ ରହ ରହ ତତେ ଦଉଛି ପାନେ। ଓହୋ ଇଲେ ମାଲୋ ଖାଲି ହୁକି ଧରୁଥିଲୁ ବା ଏ ଧରିଗଲା ଲୋ ହେ ପ୍ରଭୁ। ଏ ଧଣ୍ଡ କୁଆଡେ ଦୌଡ଼ିକି ପଳଉଛୁ? ସେ ଠାକୁର ପଛ ପଟରେ କଣ କରୁଥିଲୁ? ଥାଲ୍ ମୁଁ ପଥେ ପଥେ ବସିଥିଲି ଆଉ ମତେ ଗୋଟେ ପିଠା କାମୁଡ଼ି ଦେଲା ସେଥିପାଇଁ ଥାଲ୍ ମୁଁ ପଳେଇ ଆସିଲି। ହଉ ଠିକ ଅଛି ଯା କିରୋସିନ ତେଲ ମାରିଦେ ବଥା ଖାଇଯିବ।